ବୁଦ୍ଧିମତାं ବରିଷ୍ଠಂ ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଆଜିର ପୁଣି ଏକ ଅଧ୍ୟାୟ, ପୁଣି ଆପଣଙ୍କୁ ସ୍ୱାଗତ, ପୁଣି କିଛି ନୂଆ ନେଇକି। ଆଜି ବି ଜାଣିଥିବେ, ଆଜି ବି ହେଉଛି ଏକ ବିଶେଷ ଦିନ। ଆଜି ହେଉଛି ହନୁମାନଙ୍କ ଜୟନ୍ତୀ, ହନୁମାନଙ୍କ ଜନ୍ମଦିନ। ହନୁମାନ, ଅନୁମାନରୁ ହନୁମାନ। ଆଜି ମୁଁ ଆପଣଙ୍କୁ ଜଣେଇବି ଜଗନ୍ନାଥ ମନ୍ଦିର ସହିତ ହନୁମାନଙ୍କର ଜଡ଼ିତ ଏକ ରୋଚକ କାହାଣୀ, ଯେଉଁଟାକି ଆଜି ହନୁମାନ ଜୟନ୍ତୀର ବିଶେଷ ଅଧ୍ୟାୟରେ ଆପଣମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ। ଆସନ୍ତୁ ଆରମ୍ଭ କରିବା ସେଇ ଗାଳ୍ପିକ ଷ୍ଟୋରିରେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଶ୍ରୀକ୍ଷେତ୍ର ଧାମକୁ, ସେତେବେଳେ ସମୁଦ୍ର ସବୁବେଳେ କୂଳ ଲଙ୍ଘନ କରୁଥିଲା। ସବୁବେଳେ କୂଳ ଲଙ୍ଘିକିରି ସମୁଦ୍ର ପଳେଇ ଆସେ ମନ୍ଦିର ପାଖକୁ। ରାମଚନ୍ଦ୍ର ସେଇଠୁ କ'ଣ କଲେ? ହନୁମାନଙ୍କୁ ଜଗେଇ ଦେଇକି ଗଲେ ଯେ ତୁ ସମୁଦ୍ର କୂଳରେ ତୁ ବାବା ଜଗିକି ରହ, ଶ୍ରୀକ୍ଷେତ୍ର ପ୍ରତି ଯେମିତି କୌଣସି ବିପଦ ନ ଆସେ। ରାମଚନ୍ଦ୍ର ଚାଲିଗଲେ ଅଯୋଧ୍ୟା, ଅଯୋଧ୍ୟା ନଗରୀ। ଅଯୋଧ୍ୟା ନଗରୀକୁ ଚାଲିଗଲା ପରେ ତ ଥରେ ଅଯୋଧ୍ୟା ନଗରରେ ମାତା ସୀତା, ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ସମସ୍ତେ ଥାଆନ୍ତି। ଲଡ଼ୁ ଭୋଗ ହୋଇଥାଏ। ଆପଣମାନେ ଜାଣିଥିବେ, ବାନର ଜାତି ଲଡ଼ୁ ବହୁତ ପ୍ରିୟ, ମିଠା ଖଜା। ଆପଣ ଯେଉଁମାନେ ବି ପୁରୀ ମନ୍ଦିର କିଏ ଯାଇଥିବେ, ଖଜା ମାଙ୍କଡ଼ ଛଡ଼େଇ ନେଇକି ପଳାଏ, କାହିଁକିନା ସେଇଗୁଡ଼ିକ ହେଉଛି ତାଙ୍କର ବହୁତ ପ୍ରିୟ। ତାହେଲେ ହନୁମାନଙ୍କୁ ଲଡ଼ୁର ବାସ୍ନା ହେଇଛି। ବଜରଙ୍ଗବଲି ହନୁମାନ, ଯିଏକି ପବନ ପୁତ୍ର, ପବନଠୁ ଅଧିକ ଶକ୍ତିଶାଳୀ ତାଙ୍କ ବେଗ, ସିଧା ଯାଇକି ଅଯୋଧ୍ୟାରେ ହାଜର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଦେଖିଲେ, "ଆରେ ବାବା, ତୁ ଏଇଠି ଥିଲୁ, ତୁ ଶ୍ରୀକ୍ଷେତ୍ରରେ ତୋତେ ଛାଡ଼ିକି ଆସିଥିଲି, ତୁ କ'ଣ ଏଠିକି ପଳେଇ ଆସିଛୁ?" "ନା ଆଜ୍ଞା, ଆପଣ ଯେଉଁ ଲଡ଼ୁ ଭୋଗ କଲେ, ସେ ଲଡ଼ୁର ବାସ୍ନାରେ ତ ମୁଁ ରହିପାରିଲିନି ଆଉ ପଳେଇ ଆସିଲି।" ଆଉ ରାମଚନ୍ଦ୍ର ସେଇଠୁ କ'ଣ କଲେ? ପୁଣି ତାଙ୍କୁ ଧରିକି ଆସିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରକୁ ଧରିକି ଆସିଲା ପରେ ଆମ ପୁରୀ ସହରରେ ଗୋଟିଏ ଜାଗା ଆଜ୍ଞା ଅଛି, ପେଣ୍ଠକଟା, ଯୋଉଠି ସୁନାର ଗୌରାଙ୍ଗ ନାମରେ ଫେମସ୍। ସୁନାର ଗୌରାଙ୍ଗ, ବହୁତ ଯାତ୍ରୀ ଯାଆନ୍ତି ଦେଖା କରି ସେ ସେଠିକି ଦର୍ଶନ କରିବା ପାଇଁ। ସୁନାର ଗୌରାଙ୍ଗ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଯାହାକୁ କୁହାଯାଏ ବେଡ଼ି ମହାବୀର। ତା ବେଡ଼ି ମହାବୀର କହିବାର ତାତ୍ପର୍ଯ୍ୟ ହେଉଛି, ରାମଚନ୍ଦ୍ର ସେଇଦିନ ତାଙ୍କୁ ସ୍ନେହ ଆଉ ଭକ୍ତିର ବେଡ଼ିରେ ତାଙ୍କ ହାତ ପାଦ ବାନ୍ଧି ଦେଇଥିଲେ। ଆଉ ସେଇଦିନଠୁ ପ୍ରତିଦିନ ଆମ ଜଗନ୍ନାଥଙ୍କ ମନ୍ଦିରରୁ ହନୁମାନଙ୍କ ପାଖକୁ ଲଡ଼ୁ ଯାଏ ଭୋଗ ହେବା ପାଇଁ, କାହିଁକିନା ତାଙ୍କର ବହୁତ ଲଡ଼ୁ ପ୍ରିୟ। ଆଉ ସେଇ ଦିନଠାରୁ ପୁରୀ ସମୁଦ୍ର କେବେ ବି କୂଳ ଲଙ୍ଘନ କରିନି। ସେ ହନୁମାନ ସେଇଠି ଜଗିକି ଅଛନ୍ତି। ଆପଣମାନେ କେବେ ଯଦି ପୁରୀ ଯିବେ, ଯିବେ, ବେଡ଼ି ମହାବୀର ଦର୍ଶନ କରନ୍ତୁ, ପ୍ରଭୁ କୃପା ଲାଭ।